ଭଦ୍ରକରେ ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁଛି। ସେପଟେ ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସେଠାରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ପବନ ବହୁଛି ଏବଂ ଅନ୍ୟପଟେ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତ ମୋଟାମୋଟି ଉଭୟ ସ୍ଥାନରେ କିଭଳି ରହିଛି ସ୍ଥିତି ଭଦ୍ରକରେ ତାଜା ଅପଡେଟ୍ ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଏବଂ ବାଲେଶ୍ୱରରେ ଅଛନ୍ତି ସତ୍ୟଜିତ ସେନାପତି। ପ୍ରଥମେ ପ୍ରବୀର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଭଦ୍ରକରେ ଆପଣ ଯେମିତି ପୂର୍ବରୁ ଚିତ୍ର ଦେଖାଉଥିଲେ କି ବର୍ଷା ଲାଗି ରହିଛି, ପବନ ମଧ୍ୟ ବହୁଛି, ତ ବର୍ତ୍ତମାନ ତାଜା ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ପବନର ବେଗ କିଭଳି ରହିଛି ଏବଂ ବର୍ଷା କିଭଳି ହେଉଛି, ଏବଂ ଯେହେତୁ ଆପଣ ଥିଲେ ଧାମରା ସମୁଦ୍ର ନିକଟରେ, ସମୁଦ୍ର ସ୍ଥିତି ଆପଣ କିଭଳି ଦେଖୁଛନ୍ତି ପ୍ରବୀର? ଦେଖନ୍ତୁ, ବର୍ତ୍ତମାନ ଆମେ ଧାମରାର ମାଛ ଧରା ଯେଉଁ ବନ୍ଦର ରହିଛି ସେଠି ଆମେ ଅଛୁ। ବର୍ତ୍ତମାନ ଆପଣ ଦେଖିବେ ଯେଭଳି ଭାବେ ବର୍ଷା ହେଉଛି ସେଭଳି ପବନ ମଧ୍ୟ ଅଧିକ, ଯାହା କୁହାଯାଉଥିଲା କି 40-50 ସ୍ପିଡ଼ରେ ପବନ ବହିବ, କିନ୍ତୁ ବର୍ତ୍ତମାନ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି 80-90 ସ୍ପିଡ଼ରେ ବର୍ତ୍ତମାନ ପବନ ବହୁଛି। ମୋ କ୍ୟାମେରା ପର୍ସନ୍ ଚେତନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଯେଉଁ ଧାମରାର ମାଛ ଧରା ବୋଟ୍। ଆପଣ ଦେଖନ୍ତୁ ଯେଉଁ ବୋଟ୍ ଗୁଡ଼ିକ ବର୍ତ୍ତମାନ ଏଇଠି ଯେଉଁ ଥୁଆ ହେଇଛି, ଏସବୁ ହେଉଛି ଓଡ଼ିଶାର ମାଛ ଧରା ବୋଟ୍। ଯେତେବେଳେ ବାତ୍ୟା ଆସୁଛି ବୋଲି ଯେତେବେଳେ କୁହାଗଲା, ଆନାଉନ୍ସ କରାଗଲା, ମାଛ ଧରା ବୋଟ୍ ଗୁଡ଼ିକ ଆସି ଏଠି ଲଗାଯାଇଛି। ଅନ୍ୟ କିନ୍ତୁ ଅନ୍ୟପଟେ ଆପଣ ଦେଖି ଯେଉଁ ଜଳ ଭିତରେ, ପାଣି ଭିତରେ, ଯେଉଁ ସମୁଦ୍ର ଭିତରେ ଯେଉଁ ବୋଟ୍ ଗୁଡ଼ିକ ବର୍ତ୍ତମାନ ଯେଉଁ ରଖାଯାଇଛି, ସେଗୁଡ଼ିକ ହେଉଛି ୱେଷ୍ଟବେଙ୍ଗଲ ପାଖାପାଖି ପଶ୍ଚିମବଙ୍ଗରୁ 200ରୁ ଅଧିକ ବୋଟ୍ ବର୍ତ୍ତମାନ ଆସି ପହଞ୍ଚିଛି ଧାମରା ମାଛ ଧରା ବୋଟ୍। ଯେଉଁ ମୁଁ କ୍ୟାମେରା ପର୍ସନ୍ କହିବି, ଦେଖନ୍ତୁ ଯେଉଁ ପାଣି ଭିତରେ, ଯେଉଁ ସମୁଦ୍ର ଭିତରେ ଯେଉଁ ବୋଟ୍ ଗୁଡ଼ିକ ବର୍ତ୍ତମାନ ରହିଛି, ପାଖାପାଖି 200 ବୋଟ୍ ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ସେ ଲାଗିଛନ୍ତି। ପଚାରି ବୁଝିବା, ଜଣେ ଫିସରି ଡିପାର୍ଟମେଣ୍ଟର ଜଣେ ଷ୍ଟାଫ୍ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ସ୍ଥିତି, ମାନେ କ'ଣ ଦେଖୁଛନ୍ତି ସ୍ଥିତି। ଯେଉଁ କୁହାଯାଉଥିଲା କି ବର୍ଷା ସାଙ୍ଗକୁ ପବନ ହେଉଛି, ପବନ ମାତ୍ରା ବଢ଼ିଛି କି ଏବେ? ଆଜ୍ଞା, ପବନର ମାତ୍ରା ବହୁତ ବଢ଼ିଛି। ଆଜ୍ଞା, ଯେଉଁ ମାତ୍ରାରେ କହୁଥିଲେ ତାଠାରୁ ଅଧିକା ପବନ ହେଉଛି। କେତେ ବୋଟ୍ ଆସି ଲାଗିଲାଣି ପଶ୍ଚିମବଙ୍ଗର? ପଶ୍ଚିମବଙ୍ଗର ମିନିମମ 70-80 ଖଣ୍ଡ ବୋଟ୍ ହେବ। ଓକେ, ଦେଖିପାରୁଛନ୍ତି ପଶ୍ଚିମବଙ୍ଗରୁ ଯେଉଁ ସବୁ ବୋଟ୍ ଗୁଡ଼ିକ ଆସି ଲାଗିଛି, ଦେଖନ୍ତୁ ପାଣି ଭିତରେ ଯେଉଁ ବୋଟ୍ ଗୁଡ଼ିକ। ମୋ କ୍ୟାମେରା ପର୍ସନ୍ କହିବି ଆଉ କିଛି ଦୃଶ୍ୟ ଦେଖିବା ପାଇଁ, ଇଏ ହେଉଛି ସମୁଦ୍ର। ବର୍ତ୍ତମାନ ସମୁଦ୍ର ବି ଅଶାନ୍ତ ଅଛି। ଯେଉଁ କୁହାଯାଉଥିଲା 40-50 ବେଗରେ ପବନ ବହିବ, କିନ୍ତୁ ବର୍ତ୍ତମାନ ପବନର ବେଗ ମଧ୍ୟ ବଢ଼ିଛି, 80-90 ସ୍ପିଡ଼ରେ ବର୍ତ୍ତମାନ ପବନ ବହୁଛି, ଆଉ ବର୍ଷା ମଧ୍ୟ ଲାଗି ରହିଛି। ଆମେ ଦେଖିଥିଲୁ ଆଜି ଯେତେବେଳେ ଭୁବନେଶ୍ୱର ବାହାରିଥିଲୁ, ଭଦ୍ରକରୁ ଆରମ୍ଭ ହୋଇଥିଲା ବର୍ଷା, ଭଦ୍ରକରୁ ଧାମରା ପର୍ଯ୍ୟନ୍ତ ଯେତେ ସବୁ ପାଖାପାଖି 100 କିଲୋମିଟର ରାସ୍ତା ତମାମ ବର୍ଷା ଏବଂ ପବନ ବି ରହିଛି, ଏବଂ ବିଭିନ୍ନ ଜାଗାରେ ଡାଳ, ଗଛର ଡାଳ ଏବଂ ଗଛ ମଧ୍ୟ ଉପୁଡ଼ି ପଡ଼ିଲାଣି। ତେଣୁ କୁହାଯାଇପାରିବ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଯେତେବେଳେ ଆପଣ ଦେଖିବେ ଏବେ ଯଦି ସ୍ଥିତି ପାଖାପାଖି 80-90 ସ୍ପିଡ଼ରେ ଯେତେବେଳେ ପବନ ବହୁଛି, ଆଗକୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ସ୍ୱାଗତିକା, ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି କି 80-90 କିଲୋମିଟର ବେଗରେ ପବନ ବହୁଛି ଏବଂ ଯେତେ ସମୟ ବଢ଼ୁଛି ଏବଂ ପବନର ବେଗ ବଢ଼ୁଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି, ତ ବାଲେଶ୍ୱରରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି ଏବଂ ବାଲେଶ୍ୱରର ପାଣିପାଗ କିଭଳି ରହିଛି, ବର୍ଷା କିଭଳି ହେଉଛି, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସତ୍ୟଜିତ ସେନାପତି ଆମ ପ୍ରତିନିଧି। ସତ୍ୟଜିତ, ଆପଣ ପୂର୍ବରୁ ଯେମିତି ଚିତ୍ର ଦେଖାଉଥିଲେ କି ବର୍ଷା ତ ଲାଗିଯାଉଛି, ପବନ ତ ହେଉଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ଷାର ପରିମାଣ କିଭଳି ରହୁଛି ଏବଂ ପବନର ବେଗ କିଭଳି ରହିଛି, କ'ଣ ପୁରା ସ୍ଥିତି ଦେଖୁଛନ୍ତି ଆପଣ? ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯଦି ବାଲେଶ୍ୱରରେ ଦେଖିବା ପବନ ଟିକେ କମିଯାଇଛି, କହିବା 1-2 ଘଣ୍ଟା ହେବ ଟିକେ ପବନ କମିଛି, କିନ୍ତୁ ବର୍ଷା ରାତି ତମାମ ଜାରି ରହିଛି। ଆଉ ଯେଉଁ ତଳିଆ ଅଞ୍ଚଳ ଆମେ କିଛି ସମୟ ପୂର୍ବରୁ ଯେଭଳି ଆଲୋଚନା କରୁଥିଲୁ ଯେ ତଳିଆ ଅଞ୍ଚଳ ଗୁଡ଼ିକ ସବୁଠୁ ବଡ଼ ବିପଦ ରହିଛି, ଆପଣଙ୍କୁ ଚିତ୍ର ବି ଦେଖିବି ଯେ ଯେଉଁ ଜାଗାରେ ତଳିଆ ଅଞ୍ଚଳ ଘର ଗୁଡ଼ିକ ତାଙ୍କ ଘର ସାମ୍ନାରେ ମଧ୍ୟ ପାଣି ଭରିବା କିଛି କିଛି ଜାଗାରେ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ଯେଉଁ ଘର ରହିଛି, ଘରରେ ମଧ୍ୟ ପାଣି ଯେଉଁଭଳି ଭାବରେ ଘର ଆଗରେ ପାଣି ଦେଖିବାକୁ ମିଳୁଛି, ଆଉ ଏ ହେଉଛି ତଳିଆ ଅଞ୍ଚଳର ଚିତ୍ର ଆମେ ଦେଖାଉଛୁ, ଯାହା କାରଣ ତଳିଆ ଅଞ୍ଚଳ ସବୁଠୁ ବର୍ଷାରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଥିଲା, ଆଉ ଏହି ଚିତ୍ର ଦେଖିବାକୁ ମିଳୁଛି ବିଭିନ୍ନ ଜାଗାରେ ଏଭଳି ପାଣି ଜମିବାର ମଧ୍ୟ ଦୃଶ୍ୟ ଆସୁଛି। ଆଜ୍ଞା, କେତେବେଳୁ ଏମିତି ପାଣି ଆସିଲାଣି, ଆଉ ପବନ କେମିତି ହେଉଛି? ଆପଣ ଯେହେତୁ ସମୁଦ୍ର କୂଳରେ ରହୁଛନ୍ତି, କେତେ ଆତଙ୍କିତ ହୋଇ ରହିଛନ୍ତି? ହଁ, ଆତଙ୍କିତ ତ ନିଶ୍ଚୟ ହେଲୁଣି, କାହିଁକିନା ପବନର ବେଗ ଧୀରେ ଧୀରେ ବଢ଼ୁଛି, କାଲି ରାତିଠୁ ବଢ଼ିଲାଣି, ଆଉ ପାଣି ବର୍ଷା ବି ଆଜ୍ଞା ସେ ହିସାବରେ ବଢ଼ିବାରେ ଲାଗିଛି, ତ ତଳିଆ ଅଞ୍ଚଳର ଲୋକ ଭାରି ହଇରାଣ ହେଉଛନ୍ତି। ଆଜ୍ଞା, ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଜମିଛି, ଆ ଭିତରେ ଯେତିକି ପରିବାର ରହିଛନ୍ତି ତାଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ, ସେ ପାଣିରେ ପହଁରିକି ଆସିଲା ଭଳିଆ ଆସୁଛନ୍ତି, ଯାଉଛନ୍ତି, ଏମିତିରେ ହଇରାଣ ହେଉଛନ୍ତି। ଦେଖାଯାଉ ପ୍ରଶାସନର କ'ଣ ବ୍ୟବସ୍ଥା ରହିଛି, ଦିନ ତମାମ ଏମିତି ବର୍ଷା ଜାରି ରହିବ, ଆହୁରି ପ୍ରବଳ ବର୍ଷା ବି ହେବ,
ଏ ପାଣି ଆହୁରି ବଢିବ କି ନା ପାଣି କୋଉଠି ପାସ୍ କରିବାର କୋଉ ବ୍ୟବସ୍ଥା ଅଛି? ନାଇଁ ନାଇଁ ନାଇଁ, ପାଣି ପାସ୍ କରିବାର ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, ପାଣି ଏମିତି ଡ୍ୟାମ୍ ହେଇକି ରହିବ। ଗତ ଥର ଯୋଉ ବର୍ଷା ହେଇଥିଲା ଗୋଟେ ଦୁଇଟା ଘର ଭାଙ୍ଗି ବି ଯାଇଥିଲା, ଏଥର ଆଶା କରାଯାଉଛି ସବୁଗୁଡ଼ା ଭାଙ୍ଗିଯିବ। କାହିଁକିନା ବର୍ଷା ତ ରାତି 9ଟା ପର୍ଯ୍ୟନ୍ତ ଯୋଉ ଡେଡ୍ ଲାଇନ୍ ଦେଇଛନ୍ତି, ରାତି 9ଟା ପର୍ଯ୍ୟନ୍ତ ଯଦି ଏମିତି ବର୍ଷା ଚାଲେ ତ ପାଣି ତ ଡେଫିନେଟଲି ବଢ଼ିବ ହିଁ ବଢ଼ିବ, ପାଣି ବଢ଼ିବ। ତେଣୁ ଆପଣ ଯୋଉ କେତେ ପରିବାର ଅଛନ୍ତି ତା ଭିତରେ ସୁରକ୍ଷିତ ପାଇଁ ଆପଣଙ୍କୁ ବାତ୍ୟାଶ୍ରୟସ୍ଥଳକୁ ଯିବା ପାଇଁ ପ୍ରଶାସନ ଆଲୋଚନା କଲେଣି ବା ଆପଣ ଚେଷ୍ଟା କରୁଛନ୍ତି? ହଁ, ପ୍ରଶାସନ ତରଫରୁ ତ କୁହାହେଇଛି ଯାହାର ଅସୁବିଧା ହେବ ସେ ବାତ୍ୟାଶ୍ରୟକୁ ପହଞ୍ଚି ପଳେଇଯିବ ବୋଲି। ଆପଣ କିଛି ପ୍ଲାନିଂ କଲେଣି ଯିବା ପାଇଁ? ହଁ, ପ୍ଲାନିଂ କରୁଛୁ, ଧୀରେ ଧୀରେ ଦେଖୁଛୁ। ଦ୍ୱିପହର ସୁଦ୍ଧା ଯଦି ପାଣି ବର୍ଷା ଟିକେ ପ୍ରକୋପ ନ କମିଲା ବାଧ୍ୟ ହୋଇକି ସଞ୍ଜ ସୁଦ୍ଧା ଆମେ ପଳେଇବୁ, ଆଉ କ'ଣ କରିବୁ ରାତିରେ। ଇଏ ହେଉଛି ଲୋକଙ୍କ ପ୍ରତିକ୍ରିୟା, ଲୋକ ବି ଆତଙ୍କିତ ହୋଇଅଛନ୍ତି। ଯେହେତୁ ତଳିଆ ଅଞ୍ଚଳ ଯେଗୁଡ଼ିକ ପାଣି ଜମିବାର ଗୋଟେ ଆଶଙ୍କା କରାଯାଉଥିଲା, ତେଣୁ ତାକୁ ନେଇ ଲୋକମାନେ ମଧ୍ୟ ସଜାଗ ହେବା ଆରମ୍ଭ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମୁଁ କହିରଖେ ଯେ ଚାନ୍ଦିପୁର ଯେଉଁ ବେଳାଭୂମି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ଏକ ସାଇରନ୍ ଦିଆଯାଇ ଲୋକଙ୍କୁ ମାଇକ୍ ଯୋଗେ ସୂଚନା ଦିଆଯାଉଥିଲା ଯେ ଆପଣମାନେ ଯିଏ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ବାତ୍ୟା ଯେହେତୁ ପ୍ରଭାବ ସିଧାସଳଖ ନ ରହିଲେ ବି ଆଂଶିକ ଭାବରେ ବାଲେଶ୍ୱର ରହିବ, ତେଣୁ ତାକୁ ଦୃଷ୍ଟିରେ ରଖି ସମସ୍ତେ ସୁରକ୍ଷିତ ସ୍ଥାନକୁ ଯିବା ମଧ୍ୟ ଯେଉଁ ଚାନ୍ଦିପୁର ବେଳାଭୂମି କର୍ତ୍ତୃପକ୍ଷ ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ ଯଦି ପବନ ଗତି ଦେଖିବି ତାହେଲେ ପବନ ମଧ୍ୟ କେଉଁଠି ନା କେଉଁଠି ମଝିରେ ମଝିରେ ଜୋରରେ ହେଉଛି, କିନ୍ତୁ ମଝିରେ ମଝିରେ କମି ମଧ୍ୟ ଯାଉଛି, କିନ୍ତୁ ପବନ ସେତେ ଜୋରରେ ବର୍ତ୍ତମାନ ଦେଖିବାକୁ ମିଳୁନି ଯେଉଁଭଳି ଭାବରେ ରାତିରେ ରହିଥିଲା। କିନ୍ତୁ ଯାହା ସୂଚନା ରହିଛି ଯେ ପବନ ବେଗ ଆହୁରି ବଢ଼ିବ, ତେଣୁ ପବନ ବେଗ ଯେଉଁଭଳି ବଢ଼ିବ ଆଶଙ୍କା କରାଯାଉଛି, ତାକୁ ନେଇ ନିଶ୍ଚିତ ଲୋକେ ଆତଙ୍କିତ। ଏବଂ ତା ସହିତ ଯଦି ଦେଖିବା ଏଇ ଯେଉଁ ବର୍ଷା ପ୍ରଚୁର ବର୍ଷା, ଇଏ ଗୋଟେ ବଡ଼ ଲୋକଙ୍କ ଭିତରେ ଚିନ୍ତାର ବିଷୟ ରହିଛି। ଯେହେତୁ ତଳିଆ ଅଞ୍ଚଳ ଯେଉଁମାନେ ସାଧାରଣତଃ ରହୁଛନ୍ତି ସେ ସହର ଭିତରେ ଆଉ ସମୁଦ୍ର କୂଳରେ ହୁଅନ୍ତୁ ବା ନଈ କୂଳରେ ହୁଅନ୍ତୁ, ଏଇ ଯେଉଁ ତଳିଆ ଅଞ୍ଚଳ ଲୋକ ଆଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଆଣିଦେଇଛି। ଯେଉଁ ଏଇ ଯେଉଁ ବର୍ଷା ପ୍ରବଳ ବର୍ଷା ହେବ, ଆଜି ଦିନ ତମାମ ବର୍ଷା ଜାରି ରହିବ, ବର୍ଷାର ପରିମାଣ ମଧ୍ୟ ଆହୁରି ବଢ଼ିବ, ଏବଂ ସେଥିପାଇଁ ଲୋକମାନେ ମଧ୍ୟ ଟିକେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଟିକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯେ ସୁରକ୍ଷିତ ହେବା ପାଇଁ ଯେଉଁଭଳି ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ କିଛି ଘରର ଯେଉଁ ଚିତ୍ର ରହିଛି ସେ ଘର କିଭଳି ଭାବରେ ପାଣି ଭିତରେ ଘର ସାମ୍ନାରେ ପାଣି ଚାଲିଛି, ଆଉ ଯେହେତୁ ଅଧିକ ପ୍ରବଳରେ ବର୍ଷା ହୋଇଛି ତେଣୁ ପାଣି ଠିକ୍ ଭାବରେ ନିଷ୍କାସିତ ହୋଇପାରିନାହିଁ, ଆଉ ଇଏ ହେଉଛି ପରିସ୍ଥିତି। ତେଣୁ ଯେଉଁ ଆଶଙ୍କା କରାଯାଉଥିଲା ଯେ ୱାଟର ଲଗିଂ ସିଚୁଏସନ୍ ଗୋଟେ ଅଧିକ ବର୍ଷାରେ ଦେଖିବାକୁ ମିଳିବ ବାଲେଶ୍ୱରରେ, ତାହା ଦେଖିବାକୁ ମିଳୁଛି ବାଲେଶ୍ୱରରେ କୋଉଟା।